ହ୍ୟାଲୋ ଫ୍ରେଣ୍ଡ, ଚନା ମସଲା କାହାକୁ ବି ଭଲ ନ ଲାଗେ, ଆଉ ସମସ୍ତଙ୍କୁ ତ ବହୁତ ଭଲ ଲାଗେ ଖାଇବାକୁ। ବର୍ତ୍ତମାନ ମୁଁ ନେଇ ଆସିଛି ଚନା ମସଲା ରେସିପି। ଚାଲନ୍ତୁ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା। ତାପରେ ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ସିଝା ଆଳୁ 2ଟା ମୁଁ କାଟି ନେଇଛି। ତାପରେ ଏଇଠି ଦେଖିପାରୁଥିବେ, ଆମର କାକୁଡ଼ି ବଡ଼ ସାଇଜ୍ର ଗୋଟେ କାଟି ନେଇଛି। ତାର ବଡ଼ ସାଇଜ୍ର ପିଆଜ 2ଟା ବର୍ତ୍ତମାନ କାଟି ନେଇଥିଲି, ତାକୁ ଏ ଭିତରେ ଆମେ ଆଡ଼୍ କରିଦେବା। ତାପରେ ଏଇଠି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ କଞ୍ଚା ଲଙ୍କା, ଟମାଟୋ ଏବଂ ଧନିଆ ପତ୍ରକୁ ଆଡ଼୍ କରିଦେବା। ଧନିଆ ପତ୍ର ବହୁତ ଟେଷ୍ଟି ଓ ସ୍ୱାଦିଷ୍ଟ ଲାଗେ ଯେକୌଣସି ଜିନିଷରେ ପକାଇଲେ ମଧ୍ୟ। ତାପରେ ଏଇଠି ଫ୍ରେଣ୍ଡସ୍, ମୁଁ ନେଇଛି ମଟର, ସିଝା ମଟର 3ଟାକୁ ଆମେ ମିକ୍ସ କରିନେବା। ମିକ୍ସ କଲା ପରେ, 3ଟା ମିକ୍ସ କଲା ପରେ ଆମେ ଗୋଟେ ଲେମ୍ବୁ ନେଇଯିବା। ଲେମ୍ବୁ ରସଟା ନିହାତି ପଡ଼ିବା ଦରକାର। ସବୁ ଜିନିଷରେ ଲେମ୍ବୁ ରସ ପଡ଼ିଥାଏ। ତାପରେ ଏଇଠି ମୁଁ ଲେମ୍ବୁ ଗୋଟେ ଚିପୁଡ଼ି ନେଉଛି ତା ରସକୁ। ତାପରେ ଫ୍ରେଣ୍ଡସ୍, ଏଇଠି ଆମର ଏବେ କିଛି ଲୁଣ ପକାଇବା, ହାଫ୍ ଚାମଚ। ଏତେ ଆବ ସବୁ ଜିନିଷ ପଡ଼ି ସାରିଲାଣି। ତାପରେ ଲୁଣ ହାଫ୍ ଚାମଚ ପକାଇଲି। ତାପରେ ଏଇଠି ଆମର ନେବା ଭଜା ଜିରା ପାଉଡ଼ର ଆଉ ଲଙ୍କା ଗୁଣ୍ଡ ବି ସେଇଥିରେ ମିଶିଛି। ତାପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଚାଟ୍ ମସଲା। ତାପରେ ଏଇଠି ଖଟା ପାଣି 2 ଚାମଚ ନେଇଯାଉଛି, ଅଳ୍ପ। ଯେହେତୁ ଆମେ ପୂର୍ବରୁ ଲେମ୍ବୁ ଦେଇଥିଲେ ଆଉ ଅଧିକ ଖଟା ଲାଗିବ, ସେଇଥିପାଇଁ ଚାମଚରେ କମ୍ ସେ କମ୍ 2 ଚାମଚ ଖଟା ପାଣି ନେଇକି ତାକୁ ଗୋଳେଇ ନେଉଛି। ଆଉ ଏମିତି ଚନା ମସଲା ତ ସମସ୍ତଙ୍କୁ ଭଲ ଲାଗେ ଖାଇବାକୁ। ଫାଷ୍ଟ ସମୁଦ୍ର କୂଳରେ ବହୁତ ଜାଗାରେ ମିଳିଥାଏ ଚନା ମସଲା ଏବଂ ମୁଢ଼ି ମିକ୍ସ ହେଇଥିବା। ତାପରେ ଏଇଠି ମୁଁ କିଛି ସେଓ ଆଡ଼୍ କରିନେଲି। ବର୍ତ୍ତମାନ ତାକୁ ଆମେ ମିକ୍ସ କରିନେବା। ଆମର ଚଟପଟି ଚନା ମସଲା ହେଇଗଲା। ଆଉ ପ୍ରଥମ ଆମ ଝିଅ ଖାଇବ, ପ୍ଲେଟ୍ରେ ତାକୁ ବାଢ଼ି ନେଉଛି। ତାପରେ ବର୍ତ୍ତମାନ ୟା ସହିତ ଆପଣ ମୁଢ଼ି ବି ଆଡ଼୍ କଲେ ବହୁତ ବହୁତ ଭଲ ଲାଗିବ। ଆପଣଙ୍କୁ ଏ ରେସିପିଟା ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥିଏ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିବେ କେମିତି ଆପଣଙ୍କୁ ଲାଗିଲା ଏହି ଚନା ମସଲା। ତାପରେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ, ନୂଆ ଭିଡ଼ିଓରେ କିମ୍ବା ନୂଆ ରେସିପିରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।